ସେ ବିଚାର କରେ ଯାହା କରୁଛି ଯାଉ ମତେ ତ ବଞ୍ଚେଇଛି ତେଣୁ ଉପକାର ସୁବିଧା ପାଇଁ ନଡ଼ିଆ କରୁଥିବ ନା ଅମୃତ ଭଳି ମଉଜ ଦଉଛି। କିନ୍ତୁ ଆପଣ ଭାବି ଗୋଟେ ବିଶ୍ୱାସୀ ନେଇ ଲଗେଇବେ ତା ମୂଳରେ ସବୁଦିନ କ୍ଷୀର ଓଜାଡ଼ିବେ ନହେଲେ ଆଖୁଆ ଧାର ପାଣି ଦେବେ। ବିଶ୍ୱାସୀ ଯେତେବେଳେ ବଡ଼ ହବ ତା ଦିହରେ ମଞ୍ଜି ଧାରଣ କରିବ ଆପଣ ବିଶ୍ୱାସୀ ମଞ୍ଜି ଆଣି ଦିହରେ ମାରିବେ ସେ କଣ ଗଲ ଗଲ ହବ। ଆଚ୍ଛା ଖାଇଲୁ ତ ଭଲ ତେଣୁ କାହିଁକି ଗଲ ହବ ନା ସେଇଟା ତା ପ୍ରକୃତି। ଯେମିତି ଗୋଟେ ଗୀତ ବାହାରି ନଥିଲା ଗଲଗଲ ଲାଗେ ଫଳଫଳ ଲାଗେ କୁଣ୍ଡେଇ ହେଲାଣି ସେ କୁଣ୍ଡେଇ ହବା ତା ଭାଗ୍ୟ। ତାହେଲେ ଭଲ ତ ଖାଇଲା କୁଣ୍ଡେଇ ହେଲା କାହିଁକି। ଆପଣ ଗାଈ ବସିଲେ ଶୁଖିଲା ଛଣ ଖାଇବାକୁ ଦେବେ ନଳକୂଅ ପାଣି ପିଇବାକୁ ଦେବେ ସକାଳୁ ଶୋଇଲା ବେଳକୁ ଅମୃତ ହୋଇ ମିଠା କ୍ଷୀର ସିଏ ଦବ। ଆଚ୍ଛା ଖାଇବା ତ ଖରାପ ଅମୃତ ହୋଇ ମିଠା କ୍ଷୀର ଦଉଛି କିନ୍ତୁ ଆପଣ ବାଣୀ ଗୋଟେ ନାଗ ସାପ ବୁଲୁଛି ତାକୁ ସବୁଦିନ ଗାଈ ଦୁହିଁ କ୍ଷୀର ଖାଇବାକୁ ଦେବେ। 8 ଦିନ ପରେ ଗୋଟେ ଦାଣ୍ଡା ଦେଖେଇବେ ବାବୁ ତୁ 8 ଦିନ ହେଲା କ୍ଷୀର ଖାଇଲୁଣି ମତେ ଟିକେ ଦିଏ। ସେ କଣ ଛେନା ଦବ ନା ରାବିଡ଼ି ଦବ ନା ଦହି ଦବ ନା ଘିଅ ଦବ। ଯୋଉ ହଳାହଳ ବିଷ ସେ ହଳାହଳ ବିଷ ତାହେଲେ ଇଏ ଖାଇବା ଭଲ ଦେଲା ଖରାପ ସେ ଖାଇବା ଖରାପ ଦେଲା ଭଲ କାହିଁକି ନା ତା ପ୍ରକୃତି ଯାହା ସେ ସେୟା କରିବ ତା ଧର୍ମ ଯାହା ସେ ସେୟା କରିବ କେବେ ମଧ୍ୟ ପରିବର୍ତ୍ତନ ହବନି। ଆପଣ ସତ ଚେଷ୍ଟା କଲେ ମଧ୍ୟ ତାକୁ ବଦଳେଇ ଦେଇ ପାରିବେନି। ସେମିତି ଯେତେ ମହତ ବ୍ୟକ୍ତିଙ୍କ ସାଙ୍ଗରେ ମିଶିଲେ ମଧ୍ୟ ଦିନ କୃଷ୍ଣ କହିଲେ ଉଚ୍ଚିର ପ୍ରକୃତିର ଲୋକ ଯିଏ ସିଏ ଯାହା କରିବା କଥା ସେଇଆ କରିବ ନା ଆଉ ଭଲ କଥା ଶିଖିବ କୁହନି ମଣିଷ ଖାଇବା ପାଇଁ ବସୁଛି